ଦୁନିଆର ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ। ଏଣୁ ଏ ପୃଥିବୀର ଅନ୍ୟ ନାମ ହେଉଛି ମୃତ୍ୟୁ ଲୋକ। ଏଠାରେ ଯିଏ ଜନ୍ମ ନିଏ, ସେ ଦିନେ ନିଶ୍ଚୟ ଏଠାରେ ମରିବ। ସ୍ୱୟଂ ଭଗବାନ ରାମ ଓ ଭଗବାନ କୃଷ୍ଣଙ୍କୁ ମଧ୍ୟ ଏଠାରେ ଦେହ ତ୍ୟାଗ କରିବାକୁ ହୋଇଥିଲା। ସେଥିପାଇଁ ଭାଗବତରେ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ରାଜା ପରୀକ୍ଷିତଙ୍କୁ ଅଭିଶାପ ମିଳିଥିଲା ଯେ 7 ଦିନ ମଧ୍ୟରେ ତାଙ୍କୁ ତକ୍ଷକ ସର୍ପ ଦଂଶନ କରିବ। ଏହାର ଗୂଢ଼ ଅର୍ଥ ହେଉଛି ସପ୍ତାହକ 7 ଦିନ, ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ 7 ଦିନ ଅଟେ। ଯେ କୌଣସି ଦିନରେ ତାଙ୍କର ମୃତ୍ୟୁ ହିଁ ହେବ। ମୃତ୍ୟୁ ସର୍ବଦା ଜାଗ୍ରତ ହୋଇ ରହିଛି। ମୃତ୍ୟୁ ସର୍ବଦା ଆମ ମସ୍ତକରେ ବସିଛି। ଯେକୌଣସି ମୁହୂର୍ତ୍ତରେ ଆମେ ତାର ଶିକାର ହେବା, ତାହା କହିହେବ ନାହିଁ। ଏଣୁ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଭଗବତ ଚିନ୍ତନ ସହିତ ନିଜର କର୍ତ୍ତବ୍ୟ କର୍ମକୁ ନିଷ୍ଠା ଓ ସଚୋଟତା ସହିତ କରିଚାଲନ୍ତୁ। ସର୍ବଦା ନିରପେକ୍ଷ ହୋଇ ରୁହନ୍ତୁ। ସ୍ୱପ୍ନରେ ବି ସୁଦ୍ଧା କାହାର ଅମଙ୍ଗଳ, କାହାର ଅହିତ ଚିନ୍ତା କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ଏହି ନୀତିବାଣୀକୁ ସର୍ବଦା କାମରେ ପ୍ରତିଫଳନ କରାନ୍ତୁ। ଜୀବନରେ ଆପଣ ଅନେକ ଧନ ଉପାର୍ଜନ କରିଛନ୍ତି ଓ ଏବେ ମଧ୍ୟ କରୁଛନ୍ତି। ସାଂସାରିକ କାର୍ଯ୍ୟରେ ଆପଣ ସବୁବେଳେ ଲାଗିଛନ୍ତି ଓ ଏବେ ମଧ୍ୟ ସେଥିରେ ଲିପ୍ତ ଅଛନ୍ତି। କିନ୍ତୁ ଥରେ ଆପଣ ଥରେ ଖୋଲା ହୃଦୟରେ ଚିନ୍ତା କରିଛନ୍ତି କି, ଯେଉଁ ପ୍ରଭୁ ଏହି ଅମୂଲ୍ୟ ମାନବ ଜୀବନ ଦେଇଛନ୍ତି, କେବେ ତାଙ୍କ ପ୍ରତି, ତାଙ୍କ କଥା ଥରେ ଚିନ୍ତା କରିଛନ୍ତି କି? ତାଙ୍କ ପାଖରେ କେବେ କୃତଜ୍ଞ ରହିଛନ୍ତି ନା କୃତଜ୍ଞତା କରୁଛନ୍ତି? ଏ ଜୀବନ କ'ଣ ଆମ ହାତରେ? ଆମେ କ'ଣ ଜୀବନ ଦାତା? ଆମେ କ'ଣ ପାଇଁ ଏହି ଅମୂଲ୍ୟ ମଣିଷ ଜୀବନକୁ ବିଳାସରେ, ସୁଖରେ, ମାୟା ମୋହରେ ବିତାଉଛନ୍ତି? ଯେଉଁ କାମକୁ ଆମକୁ ଛୋଟବେଳୁ କରିବାର ଥିଲା, ତାହା ଆମେ କଲେ ନାହିଁ। ତଥାପି ଏବେ ସମୟ ଅଛି। ଏଥିପାଇଁ ଜଣେ କବି ଏଇ କଥାକୁ ଲକ୍ଷ୍ୟ କରି କହିଛନ୍ତି, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ମନେ ରଖନ୍ତୁ, ଜୀବନ ସାରା ଯାହା କର୍ମ କରୁଥିବେ, ମୃତ୍ୟୁ କାଳରେ ସେଇ ସବୁ କର୍ମ, ସେଇ ସବୁ କଥା ଆମର ସ୍ମରଣ ହେବ। ଜୀବନ ଯାକ ଜୀବ ହତ୍ୟା କରି ଶେଷ ବେଳେ ଗଙ୍ଗାର ସ୍ନାନ କଲେ କଦାପି ପାପ କ୍ଷୟ ହେବ ନାହିଁ। ଯଦି ବା ଗଙ୍ଗାଙ୍କୁ ତିତାପହାରିଣୀ କୁହାଯାଇଛି, କିନ୍ତୁ ଭଗବାନ ଅତ୍ୟନ୍ତ ଦୟାଳୁ। ସେ ନିଜେ କହିଛନ୍ତି ଗୀତାରେ, ଯଦି ପାପୀ ମଣିଷ ମୃତ୍ୟୁ ସମୟରେ ମୋର ନାମ, ମୋର ରୂପ, ମୋର ଲୀଳା, ମୋର ଚରିତ୍ର ଆଦି ଚିନ୍ତନ କରି ଦେହ ତ୍ୟାଗ କରେ, ତେବେ ସମସ୍ତ ପାପରୁ ସେ ମୁକ୍ତ ହୋଇ ବୈକୁଣ୍ଠ ଧାମକୁ ପ୍ରାପ୍ତ ହେବ। କଥା ହେଉଛି, ଜୀବନ ସାରା ଜୀବ ହିଂସା, ଦ୍ୱେଷ, ପାପ କର୍ମ, ଅନ୍ୟାୟ କର୍ମ କରୁଥିବା ଲୋକେ କଣ ମୃତ୍ୟୁ ସମୟରେ ଭଗବାନଙ୍କର ନାମ ରୂପର ସ୍ମରଣ କରିପାରିବେ, ନା ଧର୍ମର ପୋଷାକ ପିନ୍ଧି ସାଧୁ ପରି ଅଭିନୟ କରୁଥିବା ବ୍ୟକ୍ତି ଏହା କରିପାରିବେ? ରାମଚରିତ ମାନସରେ ତୁଳସୀ ଦାସ ପଦେ କହିଛନ୍ତି, ଜନମ ଜନମ ମୁନି ଯତନ କରାଇ, ଅନ୍ତକାଲ କଛୁଆବତ ନାହିଁ। ଏହାର ଅର୍ଥ ହେଉଛି, ମୁନି ବା ଋଷିମାନେ ମଧ୍ୟ ଏତେ ବଡ଼ ସିଦ୍ଧ ଆସନରେ ଥାଇ ମଧ୍ୟ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଯତ୍ନ କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କ ନାମ ସ୍ମରଣ, ଭଗବାନଙ୍କ ଲୀଳା ଚିନ୍ତନ, ସର୍ବଦା ଭଗବତ ଚିନ୍ତନରେ ବିତାଇଛନ୍ତି। କିନ୍ତୁ ମୃତ୍ୟୁ ସମୟରେ ସେମାନଙ୍କର ମଧ୍ୟ ମନେ ପଡ଼ିନାହିଁ। ଆଉ ସାଧାରଣ ମନୁଷ୍ୟ ରାଜା ଭରତ ଭକ୍ତିର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲେ ମଧ୍ୟ ଏକ ହରିଣ ଶାବକର ମୁହଁରେ ପଡ଼ି ମୃତ୍ୟୁ ସମୟରେ ସେ ହରିଣର ଚିନ୍ତନ କରିଥିବାରୁ ତାଙ୍କୁ ପରଜନ୍ମରେ ହରିଣ ଜନ୍ମ ହୋଇ ନେବାକୁ ପଡ଼ିଥିଲା ବା ସେ ହରିଣ ଜନ୍ମ ହୋଇଥିଲେ। ଗୋଟିଏ ଭଦ୍ରଲୋକ ଗୋଟିଏ ଶୁଆ ପାଳିଥିଲେ। ତାକୁ ବହୁତ ସ୍ନେହ ଶ୍ରଦ୍ଧା କରି ରଖିଥିଲେ। ଦିନେ ଗୋଟିଏ ବିଲେଇ ସୁବିଧା ଦେଖି ତାକୁ ମାରି ଖାଇଦେଲା। ଏହା ଦେଖି ଭଦ୍ରଲୋକଟି ଜୋରରେ କାନ୍ଦିବାକୁ ଲାଗିଲେ। ଆଖପାଖ ଲୋକ ରୁଣ୍ଡ ହୋଇ ତା ପଚାରିଲେ, ଆପଣ କାହିଁକି କାନ୍ଦୁଛନ୍ତି? ଆମେ ଆପଣଙ୍କୁ ଆଉ ଗୋଟିଏ ଶୁଆ ଆଣିଦେବୁ। ଏହା ଶୁଣି ଭଦ୍ରଲୋକଟି କହିଲା, ଶୁଆ ମରିଗଲା ବୋଲି ମୁଁ କାନ୍ଦୁ ନାହିଁ। ତେଣୁ କଣ ପାଇଁ କାନ୍ଦୁଛନ୍ତି? ରୁଣ୍ଡ ହୋଇଥିବା ଲୋକମାନେ ପଚାରିଲେ। ଭଦ୍ରଲୋକଟି କହିଲା, ଆଜ୍ଞା, ପ୍ରକୃତ କଥା ହେଉଛି, ମୁଁ ଶୁଆଟିକୁ ରାମାୟଣ ଓ ଭାଗବତର ଶ୍ଲୋକ ଶିଖାଇଥିଲି ଏବଂ ତା ସହିତ ତାକୁ ରାମ ରାମ କହିବା ଶିଖାଇଥିଲି। ସେ ମଧ୍ୟ ସର୍ବଦା ଏହିସବୁ ଆଚରଣ କରୁଥିଲା ଓ ଭାଗବତର ରାମାୟଣ ଶ୍ଲୋକ ସବୁ ପାଠ କରୁଥିଲା ଏବଂ ଯେକୌଣସି ବ୍ୟକ୍ତିକୁ ଦେଖିଲେ ସେ ସବୁବେଳେ ରାମ ରାମ କହୁଥିଲା। ମାତ୍ର ଆଜି ଯେତେବେଳେ ବିଲେଇ ତାକୁ ମାରି ବସିଲା, ସେ ସବୁ କିଛି ଭୁଲି କେବଳ ଟେଁ ଟେଁ କରିବାକୁ ଲାଗିଲା। ଏଣୁ ମୋତେ ଭୟ ଲାଗୁଛି ଯେ ମୁଁ ମଧ୍ୟ ଭାଗବତ ରାମାୟଣ ପଢୁଛି, କିନ୍ତୁ ଯେତେବେଳେ ମୁଁ ଯମରାଜର ଶିକାର ହେବି, ସେତେବେଳେ ମୋ ମୁହଁରୁ ଭାଗବତ ରାମାୟଣ ଶ୍ଲୋକ ବାହାରିବ ନା ଶୁଆ ପରି ମୁଁ ଟେଁ ଟେଁ ମୋର ହେବି ବା ମୋ ମୁହଁରୁ ଶୁଆ ପରି ଟେଁ ଟେଁ ଶବ୍ଦ ବାହାରିବ। ଏଣୁ ବନ୍ଧୁ, ଏ ଜୀବନ କ୍ଷଣସ୍ଥାୟୀ। ଲୋକଙ୍କୁ ଦେଖାଇବା ପରି ଅଭିନୟ କରନ୍ତୁ ନାହିଁ, ସଚ୍ଚୋଟ ଅଭିନୟ କରନ୍ତୁ, ସଚ୍ଚୋଟ ଭାବରେ କର୍ମ କରନ୍ତୁ। ସର୍ବଦା ଭଗବାନଙ୍କୁ ନିଜ ସମ୍ମୁଖରେ ତଥା ସର୍ବତ୍ର ଦେଖନ୍ତୁ, କାରଣ ସୃଷ୍ଟିର କଣ କଣରେ ଭଗବାନ ବିରାଜମାନ ଅଛନ୍ତି। ସେଥିପାଇଁ ସନ୍ଥ ତୁଳସୀଦାସ କହିଛନ୍ତି, ସିୟ ରାମମୟ ସବ ଜଗଦାନୀ, କରଉଁ ପ୍ରଣାମ ଜୋରି ଯୁଗୁ ପାନି। ଭଗବାନଙ୍କର ଯୁଗଳ ପ୍ରତିମୂର୍ତ୍ତି ପୃଥିବୀର ବା ସୃଷ୍ଟିର କଣ କଣରେ ଥିବାରୁ ମୁଁ ତାଙ୍କୁ ଦୁଇ ହାତ ଯୋଡ଼ି ପ୍ରଣାମ କରୁଛି। ସବୁବେଳେ ଜିହ୍ୱାରେ ରାମ ରାମ, ହରି କୃଷ୍ଣ, ଯେକୌଣସି ଭଗବାନଙ୍କର ପ୍ରିୟ ନାମକୁ ଆପଣ ବାଛନ୍ତୁ ଏବଂ ତାକୁ ଜପ କରନ୍ତୁ। ସର୍ବଦା କାର୍ଯ୍ୟ କଲାବେଳେ, ବସିଲା ବେଳେ, ଶୋଇଲା ବେଳେ, ସବୁ ସମୟରେ ଜପ କରନ୍ତୁ। ଆପଣଙ୍କ ଜୀବନ ସାର୍ଥକ ହେବ, ଏହା ଅକାଟ୍ୟ ସତ୍ୟ। ନମସ୍କାର ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣ ଲାଇକ୍ କରିବେ, କମେଣ୍ଟରେ ନିଜ ମତବ୍ୟକ୍ତ କରିବେ ଓ ସାଙ୍ଗମାନଙ୍କୁ ଅଧିକ ମାତ୍ରା ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଆହୁରି ଏମିତି ଭିଡ଼ିଓ ଜାଣିବା ପାଇଁ ମୋତେ ସପୋର୍ଟ ନିଶ୍ଚୟ କରିବେ। ନମସ୍କାର।